तू मरी जा तुझे मोर
समाज आगे मते स्त्रीर स्वीकृति देला परे भी मोर से किछि न सकते किछि भी आशा कर रहते हेले मो जे धर्म दोई मो धर्म दोई नानी किया छी तो कहां से तुम जाओ तो नहीं ओहो मने मने କଥା ହଉଛ ମତେ ମମି କହିବ ମୁଁ ତ ଗୋଟେ ଅଙ୍ଗ ଏ ନାନି ମୁଁ ବେଳେ ବେଳେ ଭାବୁଛି ତମେ ମତେ ତମ ପ୍ରଥମ ପ୍ରେମକୁ ଭୁଲି ପାରିନ ଆରେ ମୁଁ ତ ତମକୁ ବାରମ୍ବାର କହୁଛି ତମେ ଚାହିଁଲେ ତମ ସେଇ ପ୍ରଥମ ପ୍ରେମକୁ ଫେରି ଯାଇପାରିବ କିନ୍ତୁ ତାହା ନ କରି ଏମିତି କର ଭାଇମାନେ ମୁଁ ତମକୁ ଉପହାସ କରୁନି ବରଂ ତମ ନିଷ୍ପତ୍ତି ନେବାର ସାହାଯ୍ୟ କରୁଛି ଏ ନାନି ବାହାଘର ମାନେ ନୁହେଁ ଦୁଇଙ୍କ ସମ୍ପର୍କ ରଖିବା ବାହାଘର ମାନେ ନୁହେଁ ନିଜ କଥା ନିଜେ ଚିନ୍ତା କରିବା ଏ ନାନି ମୁଁ ତ କହୁଛି ତମେ ଏଇଠି ରହି ଏଇଠି ଭଲରେ ରୁହ ନାନି ଭଲରେ ରୁହ ସବୁ କିଛି ବୁଝିଗଲି ସବୁ ଦୁଃଖ ହଉଛି ବହୁତ କାହିଁକି ନା ମୁଁ ସବୁବେଳେ ମୋ ନିଜ କଥା ଚିନ୍ତା କରୁଛି ତମ ମନ କଥା କେବେ ବୁଝିବା ପାଇଁ ଚେଷ୍ଟା କରେନି କାହିଁକି ନା ମୋ ପ୍ରଥମ ପ୍ରେମକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନି ତ ତତେ ମୋ ପାଇଁ କ୍ଷମା କରିଦିଅନ୍ତୁ ମୁଁ ଆପଣଙ୍କୁ ମୋର ଏତେ ମନେ ହେଇପାରିବିନି ତୁ ଏଇ ଛୋଛୁ ତମେ କିଛି କଥା ହଉଛ ମୁଁ ପରେ ଆସିବି ନାଇଁ ମାମା ଆଜି ସେମିତି କିଛି କଥା ନାହିଁ କାମ ଥିଲା କଥା କଣ କି କାମଟା ମୋର ଅଭୟ ପାଖରେ ଥିଲା